Welcome to Santosh Oram official YouTube ଚ୍ୟାନେଲ୍କୁ। ଆଦର୍ଶ ବିଦ୍ୟାଳୟରୁ ଆଉ ଗୋଟିଏ ନିଯୁକ୍ତି ଆସିଯାଇଛି। ତ ଆପଣମାନେ ଏହି ନିଯୁକ୍ତିଟିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏହି ଭିଡ଼ିଓରେ ଏହି ଜବ୍ର ଇଲିଜିବିଲିଟି କ୍ରାଇଟେରିଆ ଓ ଡିଟେଲ୍ସ ଗୁଡ଼ିକୁ ଆପଣଙ୍କୁ ଜଣାଇଦେବି। ଏହି ଜବ୍ର କ୍ୱାଲିଫିକେସନ୍ କେତେ ରହିବ, କେତେ ସାଲେରୀ ମିଳିବ, ଏଜ୍ ଲିମିଟ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆପଣ କେମିତି ଆପ୍ଲାଏ କରିପାରିବେ, ଆପ୍ଲିକେସନ୍ ଫି କେତେ ରହିବ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସବୁ ଜଣାଇଦେବି। ତ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଏଭି ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ଅର୍ଗାନାଇଜେସନ୍ ନେମ୍ଟି ରହିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଓଏଭିଏସ୍ ତରଫରୁ। ଟାଇପ୍ ଅଫ୍ ଜବ୍ କଣ୍ଟ୍ରାକ୍ଚୁଆଲ୍ ରହିବ। କ୍ୟାଟେଗୋରୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଗୁଡ଼ିକୁ ଦେଖିବାକୁ ଗଲେ, ୱାର୍ଡେନର ପୋଷ୍ଟ ରହିବ, କୁକ୍ କମ୍ ହେଲ୍ପରର ପୋଷ୍ଟ ରହିବ, ଆଟେଣ୍ଡାଣ୍ଟର ପୋଷ୍ଟ ରହିବ ଓ ଆସିଷ୍ଟାଣ୍ଟ ଟିଚରର ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼୍ ଦେଖିବାକୁ ଗଲେ ଅଫଲାଇନ୍ ରହିବ। ଆପଣ ସ୍ପିଡ୍ ପୋଷ୍ଟ ରେଜିଷ୍ଟର ମାଧ୍ୟମରେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। Who can apply? All ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ the posting ଦେଖିବାକୁ ଗଲେ ଓଡ଼ିଶାରେ ହିଁ ରହିବ। ଲାଷ୍ଟ ଡେଟ୍ ଦେଖିବାକୁ ଗଲେ, ପୋଷ୍ଟ ୱାଇଜ୍ ଗୋଟିଏ ପୋଷ୍ଟ ପାଇଁ 25 ଅଗଷ୍ଟ 2025 ଲାଷ୍ଟ ଡେଟ୍ ରହିଛି, ତ ଗୋଟିଏ ପୋଷ୍ଟ ପାଇଁ 29 ଅଗଷ୍ଟ 2025 ଲାଷ୍ଟ ଡେଟ୍ ରହିଛି। Gender, both male and female candidate ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓଏଭି ରିକ୍ରୁଟମେଣ୍ଟ 2025ର ଏଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଗଲେ, ଏଜୁକେସନାଲ୍ କ୍ୱାଲିଫିକେସନରେ ୱାର୍ଡେନ୍ ପୋଷ୍ଟ ପାଇଁ candidate should have completed BA, BSc from a recognization university. ଆପଣ ବିଏ କିମ୍ବା ବିଏସ୍ସିଟି କରିଥିବେ ଯେକୌଣସି ରେକଗ୍ନାଇଜେସନ୍ ୟୁନିଭର୍ସିଟିରୁ, ତାହାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କୁକ୍ କମ୍ ହେଲ୍ପର ପୋଷ୍ଟ ପାଇଁ ପିଡିଏଫ୍ରେ କୌଣସି ବି କ୍ୱାଲିଫିକେସନ୍ ମେନସନ୍ କରାଯାଇ ନାହିଁ। ତ ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ସେହି ନୋଟିଫିକେସନ୍ଟି ଡାଉନଲୋଡ଼୍ କରିବେ ଓ କ୍ୱାଲିଫିକେସନ୍ ଯଦି ଆପଣଙ୍କ ଥିବ, ତାହାହେଲେ ଆପଣ ସେହି ପୋଷ୍ଟକୁ ଆପ୍ଲାଏ କରିବେ। ଏଜ୍ ଲିମିଟ୍ ଦେଖିବାକୁ ଗଲେ, as per recruitment notification, candidate age limit is warden post ପାଇଁ ମିନିମମ୍ ଏଜ୍ 30 ବର୍ଷ ରହିବ ଓ ମ୍ୟାକ୍ସିମମ୍ ଏଜ୍ 60 ବର୍ଷ ରହିବ ଓ କୁକ୍ କମ୍ ହେଲ୍ପର ପୋଷ୍ଟ ପାଇଁ ମିନିମମ୍ ଏଜ୍ 18 ବର୍ଷ ରହିବ ଓ ମ୍ୟାକ୍ସିମମ୍ ଏଜ୍ 60 ବର୍ଷ ରହିବ। ମିନିମମ୍ ଏଜ୍ ତ ଜବ୍ ପାଇଁ 18 ବର୍ଷ ରହିଛି ଓ ମ୍ୟାକ୍ସିମମ୍ ଏଜ୍ 60 ବର୍ଷ ରହିଛି। Age relaxation as per government rule ହିସାବରେ ଓବିସିଙ୍କୁ 3 ବର୍ଷ, ଏସ୍ ଟି, ଏସ୍ ସି, ପିଡବ୍ଲ୍ୟୁଡ଼ିଙ୍କୁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍କୁ 5 ବର୍ଷ ଓ ପିଡବ୍ଲ୍ୟୁଡ଼ି, ଏସ୍ ଟି, ଏସ୍ ସିଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ସାଲେରୀ ଦେଖିବାକୁ ଗଲେ, ପୋଷ୍ଟ ୱାଇଜ୍ ୱାର୍ଡେନ୍ ପୋଷ୍ଟ ପାଇଁ 7000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସାଲେରୀ ଦିଆଯିବ ଓ କୁକ୍ କମ୍ ହେଲ୍ପର ପୋଷ୍ଟ ପାଇଁ 3000ରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପର୍ ମନ୍ଥ ସାଲେରୀ ଦିଆଯିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ, candidate selected by the process of ପ୍ରଥମେ ଆପଣଙ୍କ ଗୋଟିଏ ଇଣ୍ଟରଭ୍ୟୁ ହେବ। ଆପଣ ସେହି ଇଣ୍ଟରଭ୍ୟୁଟିକୁ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କ ଗୋଟିଏ ଡକୁମେଣ୍ଟ ଭେରିଫିକେସନ୍ କରାଯିବ ଓ ଆପଣଙ୍କୁ ସିଲେକ୍ଟ କରିକି ଗୋଟିଏ ପୋଷ୍ଟ ଦିଆଯିବ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ, ଜେନେରାଲ୍ କ୍ୟାଟେଗୋରୀ ଫ୍ରି ରହିବ, ଇଡବ୍ଲ୍ୟୁଏସ୍ କ୍ୟାଟେଗୋରୀ ଫ୍ରି ରହିବ, ଓବିସି କ୍ୟାଟେଗୋରୀ ଫ୍ରି ରହିବ, ପିଏଚ୍ଡି କ୍ୟାଟେଗୋରୀ ଫ୍ରି ରହିବ ଓ ST, SC category free ରହିବ। ଆପଣଙ୍କୁ ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ କୌଣସି ବି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣ ଫ୍ରିରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓଏଭି ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ିକୁ ଦେଖିବାକୁ ଗଲେ, 10ମ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଲାଗିବ, +2 ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଲାଗିବ, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଓ ମାର୍କସିଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଆପଣ କାଷ୍ଟ ସାର୍ଟିଫିକେଟ୍ ଦେବେ। ଆଇଡି ପ୍ରୁଫ୍ରେ ଆଧାର କାର୍ଡ଼ ଲାଗିବ ଓ ଆପଣ ରଫ୍ ପେପରରେ ସିଗ୍ନେଚର୍ କରିକି ଆପଣ ତାହା ଦେବେ। Self attested passport size photograph ଲାଗିବ। ଓଏଭିଏସ୍ ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ୱାର୍ଡେନ୍ ପୋଷ୍ଟର ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି ଓ ଆପ୍ଲାଏ ଲାଷ୍ଟ ଡେଟ୍ଟି ରହିବ 29 ଅଗଷ୍ଟ 2025। ଆପଣ ଏହି ଡେଟ୍ ଭିତରେ ଏହି ଜବ୍କୁ ଆପ୍ଲାଏ କରିନିଅନ୍ତୁ ଓ କୁକ୍ କମ୍ ହେଲ୍ପର ପୋଷ୍ଟ ପାଇଁ apply start date already start ହୋଇଯାଇଛି ଓ ଆପ୍ଲାଏ ଲାଷ୍ଟ ଡେଟ୍ଟି ରହିବ 25 ଅଗଷ୍ଟ 2025। ଆପଣ ଏହି ଡେଟ୍ ଭିତରେ କୁକ୍ କମ୍ ହେଲ୍ପର ପୋଷ୍ଟ ପାଇଁ ଆପ୍ଲାଏ କରିନିଅନ୍ତୁ। ଓଏଭି ରିକ୍ରୁଟମେଣ୍ଟ 2025, how to apply offline? ଆପଣ ଏହି ପୋଷ୍ଟକୁ ଅଫଲାଇନ୍ ମାଧ୍ୟମରେ କେମିତି ଆପ୍ଲାଏ କରିପାରିବେ? ତ point number 1, firstly you visit the official website and see its official notification. ଆପଣ ଓଏଭିଏସ୍ର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଅଫିସିଆଲ୍ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିବେ, ତା ସହିତ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିନେବେ। Point number 2, candidate carefully read all notification before apply this job. ଆପଣ ଏହି ଜବ୍ଟି ଆପ୍ଲାଏ କରିବା ପୂର୍ବରୁ ସେହି ନୋଟିଫିକେସନ୍ଟି ଭଲ ଭାବରେ ପଢ଼ି ନିଅନ୍ତୁ। Point number 3, then which detail required, please enter. ଆପଣଙ୍କୁ ଯେଉଁ ଯେଉଁ ଡିଟେଲ୍ସ ଗୁଡ଼ିକୁ ମାଗିଥିବ, ଆପଣ ତାହା ଦେବେ। Point number 4, when registering the form, the candidate must have notes all the required documents. ଆପଣ ସେହି ୱେବସାଇଟ୍ରେ ରେଜିଷ୍ଟର କରିବା ପାଇଁ ଯେଉଁ ଯେଉଁ ଡକ୍ୟୁମେଣ୍ଟସ୍ ଗୁଡ଼ିକୁ ମାଗିଥିବ, ଆପଣ ତାହା ଦେବେ। Point number 5, upload your recent passport size photo and signature. ଆପଣଙ୍କ ଫଟୋ ସିଗ୍ନେଚରକୁ ଦେବେ। Point number 6, and then a declaration form, the candidate carefully read and agree to it. ଆପଣ ସେଇ ଡିକ୍ଲାରେସନ୍ ଫର୍ମଟିକୁ ଭଲ ଭାବରେ ପଢ଼ିକି ତାହାକୁ ଏଗ୍ରି କରିବେ। Point number 7, if fee is to pay, then the candidate pay application fee. ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଯେତେ ଆପ୍ଲିକେସନ୍ ଫି ଲାଗିଥିବ, ଆପଣ ତାହା ପେମେଣ୍ଟ କରିପାରିବେ। Point number 8, candidate can use any online payment such as credit card, debit card, UPI, net banking, etcetera. ଆପଣ ଅନଲାଇନ୍ ପେମେଣ୍ଟଟି credit card, debit card, UPI, net banking ମାଧ୍ୟମରେ ପେମେଣ୍ଟ କରିପାରିବେ। Point number 9, you not to pay for this form apply online because it is a free of cost. ଆପଣଙ୍କୁ ଏହି ଜବ୍ଟି ଆପ୍ଲାଏ କରିବା ପାଇଁ କୌଣସି ବି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣ ଫ୍ରିରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Point number 10, then last click on submit button. ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ପଢ଼ିକି ତାହାକୁ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଇଣ୍ଟରଭ୍ୟୁ ଡେଟ୍ ଆସିଲେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଏହି ଜବ୍ର ଲିଙ୍କଟି ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି। ଆପଣ ଭିଜିଟ୍ କରିକି ଅନଲାଇନ୍ ଆପ୍ଲାଏ କରିନେବେ। ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଏମିତି ହିଁ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ।